କୁଣ୍ଠ ସମର୍ଥନ ସହଯୋଗ ମୋ ପ୍ରତି ଭରି ରହିଥିଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ମୁଁ ବିଧାୟକ ନଥିଲା ବେଳେ ମଧ୍ୟ ସେମାନେ ମୋ ସହିତ ରହିଥିଲେ, ମୋତେ ଶ୍ରଦ୍ଧା ଦେଇଥିଲେ ଏବଂ ମୁଁ ତାଙ୍କ ସହିତ ସବୁବେଳେ ଯୋଡ଼ି ହୋଇ ରହିଥିଲି ଏବଂ ମୋତେ ଆଉ ଥରେ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ସେବା କରିବାର ସୁଯୋଗ ମିଳିଥିବାରୁ ମୁଁ ସେମାନଙ୍କ ପ୍ରତି ମୋର କୃତଜ୍ଞତା ଜ୍ଞାପନ କରୁଛି। ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃବୃନ୍ଦଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ମୋତେ ସୁଯୋଗ ଦେଇଛନ୍ତି। ତା ସହିତ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ଯେଉଁଭଳି ଭାବରେ ଭାରତବର୍ଷର ବିକାଶ ପାଇଁ କାମ କରୁଛନ୍ତି, ବିକଶିତ ଭାରତ ପାଇଁ କାମ କରୁଛନ୍ତି, ସେଥିରେ ମୁଁ ଆକୃଷ୍ଟ ହୋଇଥିଲି ଏବଂ ତାଙ୍କର ନିର୍ଦ୍ଦେଶରେ ତାଙ୍କର ନେତୃତ୍ୱରେ ମୁଁ ଆଶା କରିବି ଓଡ଼ିଶା ମଧ୍ୟ ଗୋଟିଏ ବିକଶିତ ରାଜ୍ୟ ହୋଇପାରିବ। ଯାହା କୁହାଯାଉଛି ଦୁଇଟି ଓଡ଼ିଶା ରାଜ୍ୟରେ ଏବଂ କେନ୍ଦ୍ରରେ ଯଦି ଡବଲ ଇଞ୍ଜିନ୍ ସରକାର ହୁଏ ନିଶ୍ଚିତ ଭାବରେ ଓଡ଼ିଶା ମଧ୍ୟ ଆଗକୁ ଯାଇପାରିବ। ଲୋକ ପରିବର୍ତ୍ତନ ଚାହାନ୍ତି, ଗଣତନ୍ତ୍ରରେ ପରିବର୍ତ୍ତନ ଅବଶ୍ୟମ୍ଭାବୀ। ଏହି ପରିପ୍ରେକ୍ଷୀରେ ଆମେ ଚାହିଁବା ଯେ ଲୋକମାନେ ସରକାର ପରିବର୍ତ୍ତନ କରନ୍ତୁ ଏବଂ ମୋଦିଜୀ ଯେଉଁଭଳି ଭାବରେ ଭାରତବର୍ଷକୁ ବିଶ୍ୱର ଗୋଟେ ପ୍ରମୁଖ ରାଷ୍ଟ୍ର ରୂପେ ଗଢ଼ିପାରିଛନ୍ତି, ଆଜି ଓଡ଼ିଶା ଆମେ ଆଶା କରିବା ଯଦି ପରିବର୍ତ୍ତନ ହେବ ଭାରତୀୟ ଜନତା ପାର୍ଟି ସରକାର କରିବ ଏବଂ ଆମେ କେନ୍ଦ୍ରର ସହଯୋଗରେ ଓଡ଼ିଶାକୁ ନିଶ୍ଚିତ ଭାବରେ ଗୋଟିଏ ବିକାଶର ରାଜ୍ୟ ରୂପେ, ଗୋଟିଏ ଏକ ନମ୍ବର ରାଜ୍ୟ ରୂପେ ଗଢ଼ି ତୋଳିବା ପାଇଁ ଆମେ ପ୍ରୟାସ କରିବା ଏବଂ ମୋତେ ଗୋଟିଏ ସୈନିକ ରୂପେ ସେଥିରେ ବାଛିଥିବାରୁ ମୁଁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ, ମୋର କର୍ମୀ ଭାଇ ଭଉଣୀମାନେ ଏବଂ ମୋର ଯେଉଁ ସହିତ ଅଛନ୍ତି ଯେଉଁମାନେ ଭାଇ, ମୋର ଶୁଭେଚ୍ଛୁ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆଶା କରୁଛି ଆମେ ଏହି ସଂକଳ୍ପକୁ ନେଇଯିବା ଓଡ଼ିଶାର ସେବା ପାଇଁ, ଭୁବନେଶ୍ୱର ଉତ୍ତର ମାଟିର ସେବା କରିବା ପାଇଁ ଆମେ ସମସ୍ତେ ଏକତ୍ରିତ ହେବା ଏବଂ ଶାସନ ବ୍ୟବସ୍ଥାରେ ପରିବର୍ତ୍ତନ ହେବ, ଭାରତୀୟ ଜନତା ପାର୍ଟି ଶାସନ କରିବ, କ୍ଷମତାକୁ ଆସିବ, ଏହି ସଂକଳ୍ପ ଆମେ ଆଜି ନେଉଛୁ, ଆଗାମୀ ଦିନରେ ସେଥିପାଇଁ ଲଢ଼େଇ ଜାରି ରହିବ। ଦେଖନ୍ତୁ, ଆମେ ନିଶ୍ଚିତ ଭାବରେ ସଂକଳ୍ପ ନେଇଛୁ ଯେ ଆମେ ଏହି ପରିପ୍ରେକ୍ଷୀରେ ନିର୍ବାଚନ ମଇଦାନରେ ଆମେ ଆଜିଠାରୁ ଅବତୀର୍ଣ୍ଣ ହେଉଛୁ, ଯେତେବେଳେ ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା ହୋଇଯାଇଛି। ବିଜୟ ନିଶ୍ଚିତ ହେବ, କାରଣ ଆମେ ବହୁ ପୂର୍ବରୁ ନିଷ୍ପତ୍ତି ନେଇସାରିଥିଲୁ ଯେ ଆମେ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହେବା ଏବଂ ଆମର ଯେଉଁମାନେ ଅଛନ୍ତି ଉତ୍ସାହୀ କର୍ମୀ ଭାଇ ଭଉଣୀମାନେ ଏବଂ ଆମ ସହିତ ଥିବା ଯେଉଁ ଭାରତୀୟ ଜନତା ପାର୍ଟିର ମଧ୍ୟ ଯେଉଁ ସଂଗଠନ ରହିଛନ୍ତି, ମିଳିତ ଭାବରେ ଆମେ କାମ କରିବୁ ଏବଂ ବିଜୟ ନିଶ୍ଚିତ ହେବ, ଏହା ଆମର ରହିଛି, ଆମର ଦୃଢ଼ ନିଷ୍ପତ୍ତି ରହିଛି ଏବଂ ସେଥିପାଇଁ ଆମେ ଆଜିଠାରୁ ସଂକଳ୍ପ ନେଇକରି ଆଗେଇ ଚାଲିବୁ। ମୁଁ 5 ବର୍ଷ ସେଠି ବିଧାନସଭା କ୍ଷେତ୍ରରେ ପ୍ରତିନିଧିତ୍ୱ କରିଛି। ମୁଁ ପ୍ରାୟତଃ ମୁଁ ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ସହରାଞ୍ଚଳ, ୱାର୍ଡ଼ ଠାରୁ ଆରମ୍ଭ କରି ପଞ୍ଚାୟତ, ମୁଁ ସମସ୍ତଙ୍କୁ ପ୍ରାୟତଃ ଜାଣେ। କେବଳ ବିଧାନସଭାରେ ଯେତେବେଳେ ଥିଲି ବିଧାୟକ ରୂପେ ନୁହେଁ, ବିଧାୟକ ରୂପରେ ନଥିଲା ବେଳେ ମଧ୍ୟ ବିଗତ 5 ବର୍ଷରେ ବି ମୁଁ ତାଙ୍କର ଦୁଃଖ ସୁଖରେ ଠିଆ ହୋଇଛି, ତାଙ୍କ ସହିତ ମୁଁ ରହିଛି। ତେଣୁ ନିଶ୍ଚିତ ଭାବରେ ମୁଁ ଦୃଢ଼ ନିଶ୍ଚିତ ଲୋକମାନଙ୍କ ପ୍ରତି ମୋର ଯେଉଁ ଭଲ ପାଇବା, ତାଙ୍କର ଯେଉଁ ଶ୍ରଦ୍ଧା ଆଶୀର୍ବାଦ ମୋ ପ୍ରତି ରହିଛି ତାହା ସେହିଭଳି ଭାବରେ ରହିଛି, ତାଙ୍କର ଅକୁଣ୍ଠ ସମର୍ଥନ ରହିଛି। ତେଣୁ ମୋର ଦୃଢ଼ ନିଶ୍ଚିତ ଯେ ସେମାନଙ୍କ ଆଶୀର୍ବାଦ ରହିବ, ମୁଁ ବିଜୟୀ ହେବି, ଆମର ଟିମ୍, ଆମର ଏଣ୍ଟାୟର ଟିମ୍ ଆମର ସେଥିପାଇଁ ଅଛନ୍ତି, ତ ଆମ ଟିମ୍ ସେଥିପାଇଁ ପ୍ରସ୍ତୁତ ଅଛି, ଆମେ ବିଜୟୀ ହେବା ପାଇଁକି ଆମେ ସମସ୍ତେ ଦୃଢ଼ ନିଶ୍ଚିତ ଅଛୁ। ଜୟ।
जदि आपणको आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।